ହ୍ୟାଲୋ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଆଜି ଆମେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ, ଚିଲକୁଲ ବାଲାଜୀର ଦର୍ଶନରେ। ଚିଲକୁଲ ବାଲାଜୀ ପୁରା ପାଖ, ଆମ ଘର ପାଖରୁ ପୁରା ପାଖ। ପରିବେଶ କେତେ ସୁନ୍ଦର, ଗାଁ କେତେ ସୁନ୍ଦର, ଇମିଲି ଇମିଲି କେତେ ସୁନ୍ଦର, ଇମିଲି କେତେ ବଢ଼ିଆ ହେଇଛି। ଚିଲକୁଲ ବାଲାଜୀ ପ୍ରସିଦ୍ଧ ହେଉଛନ୍ତି ଭିସା ପାଇଁ, ଭିଜା ଯେଉଁମାନଙ୍କର ଦରକାର ଆଉ ଆସନ୍ତି ପ୍ରାୟ ଭିଜା ଲଗାଇବା ପାଇଁ ଏଠି, ସେଥିପାଇଁ ଭିଜା ବାଲାଜୀ ନାମରେ ବି ପ୍ରସିଦ୍ଧ। ଦେଖନ୍ତୁ ବାହାର ପରିବେଶ କେତେ ସୁନ୍ଦର। ମାନେ 108 ଥର ଆପଣ ପ୍ରଦକ୍ଷିଣା କରିପାରିବେ ମନ୍ଦିର ଭିତରେ, କିନ୍ତୁ 11 ଥର ବି ହେଇପାରିବ, ଗୋଟେ ଥର ବି ହେଇପାରିବ, କିନ୍ତୁ ଯେମିତି ହେଲେ ପ୍ରଦକ୍ଷିଣା କରିବାଟା ବହୁତ ଭଲ। ଯେଉଁମାନଙ୍କର ସବୁ ମନତ କରିଥାନ୍ତି ପୂରଣ ହେଇଯାଏ, 108 ଥର ଆସିକି କରନ୍ତି। ଆଜିକାଲି ବହୁତ ରେଷ୍ଟ୍ରିକ୍ସନ୍ ବି ରହୁଛି, 108 ଥର ପାଇଁ 11 ଥର ଆଲାଉ କରୁଛନ୍ତି। ଆମେ ଥରେ ଟିକେ ଏବେ କରିକି ଆସିବୁ। ଆରେ